काका रेडी ସେଠି ହେଇଗଲା ब्लिंक हो तो ड्यूरेशन चलतु ताले रिकॉर्डिंग चलतु काका रेडी भाई एबे हम रेडी करथंती ताले कोट रे बांधियो रे ଏଇଟା ବାନ୍ଧୁନ ତୁଟା ପିନ୍ଧିବୁ ପୁରା ନା ମୁଁ ପିନ୍ଧିବି तू पिंदे चले तू ना मु चले ଚାଲା हां चले ଏ ଚାଲା ତାଇ ଆମର ରେଡି ଯିବା ପାଇଁ ଭେନେ କହ ନମ୍ବର କେତେ 20 ଡବଲ ଫୋर ବେ ମୁହକୁ ଘସିବାର ଲାଗିଲେ ଦେଖନ୍ତୁ ଏଇ ଶର୍ଟ ଇଏ କରି ତ ଆମ ଯିବା ନା ମାରିଆ ଲାଗିଛନ୍ତି ବିକୋ କ୍ରିମ हां ए विको क्रिम या को बंद कर ना क्रिम न को वीडियो कर ସେଠି ହେଇଗଲା ସିଧି କୋଣା ସିଧି ରେଡି ରାଜୁ ଭାଇ ଲଗେଇଛନ୍ତି वीडियो आज करियो इतने मुखिया हो गया विको की बिना पकड़ रे काई झाड़ा वाले रो चदर भीतर में आ फिर ଏଇନୁ ଅଣ କହ ଏତିକି କର अरे अब गोटे रखी दे ଏଇଟା ହେଉଛି ଠିକ୍ ବାଇକ୍ ରାସ୍ତା ଦେଖୁନ ଏପଟେ ଯାଇକି ଠିଆ ହେଇଛନ୍ତି ଦେଖିଲୁ ଆରେ ସ୍କୁଟି ଏଇଠି ଠିଆ ହେଇଛି ଏଇଠି ବୁଲେଇକି ଆଉଛି
ଯିବାନି ତାହେଲେ ଆଗକୁ ପୁଣି କୁଆଡ଼େ ଅଛି? ଖାଲି ଚାରିଟା ଏଠୁ ଆସିଲି ମହଲମଣ୍ଡା କରିଛି ରେ ଭିଡ଼ିଓ ବାବା ପଛକୁ ଆସି ଆଗକୁ ଗଲେ ହବ ନା ହଉ ତଳକୁ ଯାଏ ତଳକୁ ପୋଖରୀରୁ ପହଞ୍ଚିଲେ ଟୋଟାଲ ବୁଲେଇ ମହଲମଣ୍ଡା ଜୟ ଜଗନ୍ନାଥ। କିଛି ନାହିଁ ମୋର ଟିକେ କାଢେ Manda!